ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶାର ଏକ ବହୁତ ସୁଆଦିଆ ଓ ଭିନ୍ନ ପ୍ରକାର ପିଠଉ ଭଜା। ଚାଲନ୍ତୁ ବନେଇବା ମହୁନାଡ଼ ପିଠଉ ଭଜା। ଆପଣମାନେ ଶୁଣିପାରିଲେ, ଏମିତି କୁଡ଼ୁମୁଡ଼ିଆ କ୍ରିସ୍ପି ଭଜା ବନେଇବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ମହୁନାଡ଼ଟିକୁ ଧୁଆ ଧୁଇ କରିକିରି ଚୋପା ଚଢ଼େଇ ଚାଞ୍ଚି କାଟୁଛି। ଆପଣମାନେ ଚାହିଁଲେ ଆକୁ ଗୋଲ ଗୋଲ କିମ୍ବା ଅଣ୍ଡା ସେପ୍ରେ ବି କାଟି ପାରିବେ। ଦେଖନ୍ତୁ, ମୁଁ ଏବେ ଅଣ୍ଡା ସେପ୍ ଦେଇ କାଟୁଛି। ସୁନ୍ଦର ସୁନ୍ଦର, କି ସୁନ୍ଦର ଜାଲିଦାର ହେଇଛି। ଏବେ ତାକୁ ସିଝେଇବା ପାଇଁ ବସେଇବା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ ଦେଇ ପ୍ରେସରରେ ଗୋଟିଏ ହୁଇସିଲ ମାରିବା। ସେପଟେ ମହୁନାଡ଼ଟା ସିଝୁଥାଉ, ଆମେ ଭଜା କରିବାକୁ ପିଠଉ ଯୋଗାଡ଼ିବା। ଏଥିପାଇଁ ନେଇଛି 1 କପ୍ ବତୁରା ଚାଉଳ। ଅଳ୍ପ ହଳଦୀ ଦେଇ ବାଟିଲେ ପିଠଉଟି କଲର ଆସିବ। ଏବେ ମହୁନାଡ଼ଟି ସିଝି ଯାଇଛି। ତା ଉପରେ ଏବେ ଦବା 2 ଚାମଚ କର୍ଣ୍ଣଫ୍ଲୋର। ଏବେ ଏଥିରେ ପକେଇବା ବାଟି ରଖିଥିବା ଚାଉଳ ବଟା, ସ୍ୱାଦ ଅନୁସାରେ ଲୁଣ, ଲାଲ ମିର୍ଚି ପାଉଡର, ଚାମଚ ତେଲ, ରିଫାଇନ ତେଲ। ତାପରେ ରାଶି ଦେଇକିରି ଏବେ ଏଥର ତାକୁ ଗୋଳା ଗୋଳି କରି ମିଶେଇବା। ତେଲ ଟିକେ ପକେଇକିରି ପିଠଉଟା ଗୋଳେଇଲେ ଭଲକିରି ଲାଗିବ। ଏବେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇକିରି ପୁଣି ଥରେ ମିଶେଇବା। ଦେଖନ୍ତୁ, ଏବେ କେମିତି କୋଟିଂଟି ଭଲ ଭାବେ ଲାଗିଛି। ଏବେ ଗ୍ୟାସ୍ ଉପରେ କଡ଼େଇଟି ବସେଇକିରି ତେଲ ପକେଇକିରି ଗରମ କରିବା। ଗରମ ମସଲା ପକେଇବାକୁ ମୁଁ ଭୁଲି ଯାଇଥିଲି। ଏବେ ଚାମଚେ ଗରମ ମସଲା ପକେଇଦେଲି। ଏବେ ତେଲଟା ଗରମ ହେଇଗଲା। ଆଉ ଟିକେ ଗୋଳେଇକିରି ଘାଣ୍ଟିକିରି ପକେଇବା। ଫୁଲରେ ଫୁଲ ଜାଳଟାରେ ପକେଇବା। ଦୁଇଥର ଓଲଟେଇଲା ପରେ ସ୍ଲୋ କରିଦେବା। ଦେଖନ୍ତୁ, ଭଜାଟି କେମିତି ଗୋଲ୍ଡେନ କଲର ହେଇ ଆସୁଛି, କେଡ଼େ ସୁନ୍ଦର ଦିଶୁଛି। ଏମିତି ଏକା ମହୁନାଡ଼ ଆଣି ବନାନ୍ତୁ, ସନ୍ଧ୍ୟାବେଳେ ଖାଆନ୍ତୁ। ଏ ପାଗକୁ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କେମିତି କଡ଼େଇଟି ପାଖରୁ ଦେଖାଉଛି। ଭଜାଟି ବଡ଼ ସୁନ୍ଦର ଦିଶୁଛି। ଏମିତି ଭାଜିକିରି ପୁଅ ଝିଅକୁ ଦିଅନ୍ତୁ। ଶୀତ ଦିନେ ଏମିତି ସନ୍ଧ୍ୟାଳିଆ ଭାଜିକିରି ଖାଆନ୍ତୁ। ଏମିତି ମହୁନାଡ଼ରେ ଆପଣମାନେ କେମିତି ବନଉଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଏବେ ପିଠଉ ଭଜାଟି ରେଡି ହେଇଗଲା। ଧନିଆ ପତ୍ର ଟିକେ କାଟିକିରି ଚୁନ ଚୁନ କରି ସଜେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭଜାଟି ଜାଲିଦାର ହେଇଛି। ଏ ଭଜାଟିର କାମ ସରିଲା, ଫୁଲ ଗଛଟି ମରିଲା। ଏ ଫୁଲ ଗଛ କାହିଁକି ମଲୁ, ମତେ ଗାଈ ଖାଇଲା। ସମସ୍ତେ ମିଶିକିରି ସବସ୍କ୍ରାଇବ କରିବେ ଚ୍ୟାନେଲଟିକୁ।